ଏବଂ କାଲି ଦିନଟା ଏଠି ଟିଭି ମୁଁ ୱାଚ୍ କରୁଥିଲି, ସମସ୍ତେ ନିମାପଡ଼ାରେ ଆପଣ ଯାହାକୁ ପଚାରିବେ ନିମାପଡ଼ା ଲୋକାଲ ଲୋକ କହୁଛନ୍ତି, ଲୋକାଲ ଲୋକ ଅଞ୍ଚଳରେ ଆପଣ କିଛି ଲୋକାଲି କିଛି ଖବର ଗ୍ୟାଦରିଂ କରୁଥିଲେ, ଖାଲି ମିଡିଆରେ ଆସି କହିଦେଉଛନ୍ତି ନା ମିଡିଆରେ କିଛି ଗ୍ୟାଦରିଂ କରୁଛି? ଆମେ ଭୂଇଁରୁ ଉଠିକି ନେତା ହେଇଛି ତ ସେଇଥିପାଇଁ କହୁଛି ନିମାପଡ଼ାରେ ଏଇଟା ଟକିଂଟା ବର୍ତ୍ତମାନ ସବୁ ଲୋକ ବିଭିନ୍ନ ହେଲା ଏଇ କଥା ଆଲୋଚନା କରୁଛନ୍ତି, ଏଥିରେ ହାଇ ପ୍ରୋଫାଇଲ୍ ନେତାମାନେ ସମ୍ପୃକ୍ତ ଅଛନ୍ତି, ଧରାଯାଉ ସେ ନେତା କିଏ ଯଦି ସେଥିରେ ସମ୍ପୃକ୍ତ ଦଣ୍ଡ ଦିଆଯାଉ। ଆଜ୍ଞା, ରାଜନୈତିକ ବିବାଦ ନା ପରକୀୟା ପ୍ରୀତି କ'ଣ ଆପଣଙ୍କୁ ସନ୍ଦେହ କରୁଛନ୍ତି? ଆଜ୍ଞା, ମୁଁ ସେ ବିବାଦକୁ ଯିବାକୁ ଚାହୁଁଛି, ରାଜନୈତିକ ବିବାଦ କିଛି ନଥିଲା ବୋଲି ମୋର ଧାରଣା, ଇନଭେଷ୍ଟିଗେସନ୍ ଯାହା କହିବ ଇନଭେଷ୍ଟିଗେସନ୍ ଯାହା ବାହାରିବ ତାହେଲେ ମୁଁ ଉନ୍ନତି ସହିବି, କିନ୍ତୁ ନିରପେକ୍ଷ ହେବା ଦରକାର, ଯଦି ଫ୍ରି ଆଣ୍ଡ ଫେୟାର ହେବା ଦରକାର।